ବର୍ତ୍ତମାନ ପ୍ଲାନେଟୋରିୟମରେ ଅଛି, ଆମ ସହିତ ଉପନିର୍ଦ୍ଦେଶକ ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ଲାନେଟୋରିୟମରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଦୁଇଟି ଯାକ ଗ୍ରହ ଆଜି ଏକାଠି ହେଉଛୁ? ଦେଖନ୍ତୁ, ଯାହା ଆପଣଙ୍କୁ ଆମେ ସୂଚନା ଆଗରୁ ଦେଇଥିଲୁ, ଆଜି ଖାଲି ଆଖିରେ ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ ଖୁବ୍ ପାଖାପାଖି ଦେଖାଯାଉଛନ୍ତି, ପଶ୍ଚିମ ଆକାଶରେ ଦେଖାଯାଉଛନ୍ତି। 6:15 ପ୍ରାୟ ଦେଖିବା ସ୍ପଷ୍ଟ ହୋଇଗଲାଣି। ଯେହେତୁ ଲୋକମାନଙ୍କର ଆଗ୍ରହ ରହିଛି, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଥିଲୁ, ସମସ୍ତଙ୍କୁ ଜଣାଇଥିଲୁ। ଓଡ଼ିଶାର ଯେଉଁ ଜାଗାରେ ବି ଯିଏ ବି ଅଛନ୍ତି, ବର୍ତ୍ତମାନ ଯଦି ପଶ୍ଚିମ ଆକାଶକୁ ଦେଖିବେ, ବହୁତ ପାଖରେ ଦେଖାଯାଉଛି ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ। ଶୁକ୍ର ଗ୍ରହଟି ଉଜ୍ଜଳ ଗ୍ରହ ତଳେ ଦେଖାଯାଉଛି, ବୃହସ୍ପତି ଗ୍ରହଟି କିଛି ଉପରେ ଦେଖାଯାଉଛି। ଆଉ ତାକୁ ଦେଖିବା ପାଇଁକା ଆମେ ପ୍ଲାନେଟୋରିୟମ ତରଫରୁ ଦୂରବୀକ୍ଷଣ ଯନ୍ତ୍ର ବ୍ୟବସ୍ଥା କରିଛୁ। ଲୋକମାନଙ୍କୁ ଦଳ ଦଳ କରି, ମାନେ ଛାତ ଉପରେ ଯେହେତୁ ଗୋଟେ ବ୍ୟବସ୍ଥା କରାଯାଇଛି, 20-20 ଜଣ କରି ଉପରକୁ ଚଢ଼ାଯାଉଛି। ଶୁକ୍ର ଗ୍ରହ ବୃହସ୍ପତି ଗ୍ରହକୁ ଦୂରବୀକ୍ଷଣ ଦେଖିବା ସହିତ ଆମେ ଚନ୍ଦ୍ରକୁ ମଧ୍ୟ ଲୋକମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବା ପାଇଁ ବ୍ୟବସ୍ଥା କରିଛୁ। ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି, ଆଉ ସେମାନଙ୍କୁ ଲାଇଭ୍ ଆମେ ବୁଝାଇ ଦେଉଛୁ କେଉଁଟା ପ୍ରକୃତରେ ଶୁକ୍ର ଗ୍ରହ, କେଉଁଟା ବୃହସ୍ପତି ଗ୍ରହ। ସେସବୁ ବ୍ୟବସ୍ଥା ପ୍ଲାନେଟୋରିୟମ ତରଫରୁ କରାଯାଇଛି। ଦେଖନ୍ତୁ, ଶୁକ୍ର ଗ୍ରହ ଆଉ ବୃହସ୍ପତି ଗ୍ରହର ମିଳନ ବା ଏକାଠି ଦେଖାଯିବାଟା ପ୍ରତ୍ୟେକ 2-3 ବର୍ଷରେ ଘଟିଥାଏ। ତାଙ୍କର ସାଇକେଲ ଅଛି, ସେଇ ସାଇକେଲରେ ଘଟିଥାଏ। କିନ୍ତୁ ତା ସହିତ ଅନ୍ୟ ଗ୍ରହର ମିଳନ ମଧ୍ୟ ରହିଛି। ବୃହସ୍ପତି ସହିତ ମଙ୍ଗଳ ହୋଇପାରେ, ମଙ୍ଗଳ ସହିତ ଶୁକ୍ର ବି ହୋଇପାରେ। ତ ସେଗୁଡ଼ିକ ସବୁ ତାଙ୍କର ଗତିପଥ କକ୍ଷପଥ ଅନୁସାରେ 1-5 ବର୍ଷ 10 ବର୍ଷ ଭିତରେ ସେମାନେ ମିଳନ ହୋଇଥାଏ। ଦେଖନ୍ତୁ, ଆଜି ଯେଉଁ ଅବସ୍ଥାରେ ରହିଛି, ଯଦି ଆପଣ ଦେଖିବେ, ତଳେ ରହିଛି ଉଜ୍ଜଳ ଗ୍ରହଟି ଶୁକ୍ର ଗ୍ରହ, ଉପରେ ରହିଛି ବୃହସ୍ପତି ଗ୍ରହ। ଆଗାମୀକାଲି ଠିକ୍ ସେତିକି ଦୂରତା ରହିବ, କିନ୍ତୁ ସେତେବେଳକୁ ଓଲଟି ଯାଇଥିବ, ଶୁକ୍ର ଗ୍ରହ ଉପରକୁ ଚାଲି ଆସିଥିବ, ବୃହସ୍ପତି ଗ୍ରହ ତଳକୁ ଯାଇଥିବ। ଆଗାମୀ 10 ଦିନ ପର୍ଯ୍ୟନ୍ତ ମଧ୍ୟ 2ଟି ଯାକ ଗ୍ରହ ଖାଲି ଆଖିରେ ଆମକୁ ଦେଖାଯିବେ। ତା କିନ୍ତୁ ସେମାନଙ୍କ ଭିତରେ ଦୂରତାଟା ବଢ଼ି ବଢ଼ିଯିବ। ଏମାନେ ଯେତେ ପାଖରେ ବର୍ତ୍ତମାନ ଆଜି ଦେଖାଯାଉଛନ୍ତି, ଏତେ ନିକଟରେ କାଲି ଦେଖାଯିବ ପାଖାପାଖି। କିନ୍ତୁ ସେତେବେଳେ ଅବସ୍ଥିତିରେ ବଦଳି ଯାଇଥିବ, ଶୁକ୍ର ଉପରକୁ ଆସିଥିବ, ବୃହସ୍ପତି ତଳେ ଥିବ, ଆଉ ତା ପରଦିନଠୁ ସେଇଟା ଧୀରେ ଧୀରେ ସେମାନଙ୍କର ଦୂରତା ବଢ଼ି ବଢ଼ିଯିବ। ଖାଲି ଆଖିରେ ଦେଖିଲେ କ'ଣ ବୃହସ୍ପତି ଶୁକ୍ରର ମିଳନ ଦେବ ଶୁଭଫଳ? ଅନ୍ୟପଟେ ଯାହା ସାଇନ୍ସ ମଧ୍ୟ କହୁଛି, ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହୁଥିଲେ ମଧ୍ୟ, ଏହା ଖାଲି ଆଖିରେ ମଧ୍ୟ ଆଗାମୀ 10 ଦିନ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଧନ୍ୟବାଦ ଚିନ୍ମୟୀ, ରେଟଲେମ୍ ପ୍ରତିନିଧି ଚିନ୍ମୟୀ ସାହୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।